আজি আজ্ঞা আজি মু টিকে টেস্টর মারিবি হ্যাঁ হ্যাঁ টেস্টর মারিবা হ্যাঁ আজ্ঞা মো ভাইনা কু মাজি টিকে টেস্টর মারিবি কোন পাই যে ইয়ে প্রকৃতরে ফিউজ বালা হ্যাঁ না জ্বলন্তা বালা আজ্ঞা আজি মু দেখিবি টেস্টর মারিদেলে জনা পড়ে হ্যাঁ হ্যাঁ টেস্টর মারিলে জনা পড়িবনি ইয়ে করেন্ট ଅଛି কি নাই বলি আজ্ঞা তেণু আজি টেস্টর মারিবি মরঙ্গ মঞ্চকু আজ্ঞা আমি আসিছে মানে হ্যাঁ এ ধরাধামরে জন্ম হয়েছে মানে আজ্ঞা আজ্ঞা মরিবাটা অনিবার্য সত্য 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 কেই ছাতিরে হাত মারিকি কহিবেনি হ্যাঁ যে মু সোনা মুকুট পিন্ধিকি অমর ইয়ে পৃথিবীরে অমর হইকি রহিবি রহিবি আজ্ঞা বাপা পৃথিবীরে কি অমর হইকি রহিলানি না কেই রহি নাহাନ୍ତି না কাহিଁକି কাহিଁକି না স্বাভাবিক কবিকুল তিলক রঙ্গাজীব গঙ্গাধর মেহর কহিলে আজ্ঞা বলে কে রহিছি ভবে বাস্তব বিভবে বাপা মরিবাটা সত্য ভগবত গীতা কইলে জাত সেই ধ্রুব মৃত্যু আজ্ঞা ধ্রুব জন্ম মৃত্যু শেষ হ্যাঁ হ্যাঁ নাই বাপা আজ্ঞা জন্ম হয়েছে মানে মরিবাটা মরিবাটা সত্য সত্য হ্যাঁ কাহিଁକି কাহিଁକି ଭାଗବତ କହିଲେ କଣ ଆପଣ ମାନଙ୍କର ଓଡିଆ ବୈଦ ଆଜ୍ଞା ଅତି ବଡ ଜଗନ୍ନାଥ ଦାସ ବିରଚିତ ମର୍ତ୍ତ୍ୟ ମଣ୍ଡଳ ଦେହ ରହି ଦେବତା ହୋଇଲେ কলে মর্ত্য মন্ডলে দেহ বহি আজ্ঞা দেবতা হইলে মোর বাপা আজ্ঞা স্যার প্রণাম এই গোটাক পদ ভাগবত হ্যাঁ সারে দিটা অর্থ আসিব আজ্ঞা দিটা অর্থ কোন কোন আমি তো টিকি বাদ পাল্লা କରିବାକୁ আসଛୁ আজ্ঞা ଆପଣ ଘାସ କାଟିବାକୁ আসଛୁ କି ନା না বাদপা লাগাইব ଟିକେ ମାଇକିଟା ଚଡ଼ ଚଡ଼ ହଉଛି ଟିକେ ତାକୁ ଇଏ କରନ୍ତୁ ତାହେଲେ ପୁଅ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା হইলে মরই মরই আজ্ঞা মঙ্গলাচরণ নির্দেশ ଅଛି বেশি বাଟ লম্বেইবিনি নাই শর্টরে মঙ্গলাচরণ সারিবি আজ্ঞা বিশ্বটিଏ ধরিবি হ্যাঁ কাহিଁକି কাহিଁକି না কালি প্রথম পর্যায়ে আজ্ঞা ମୋ ଭାଇନା হ্যাঁ ମୋ সোনা ଭାଇନା আজ্ঞା ଆପଣମାନଙ୍କ ନିକଟରେ ଯାହା ପ୍ରଶ୍ନ ବାଢ଼ିକି ଯାଇଥିଲେ হ্যাঁ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଉତ୍ତର ମୁଁ ଦେଇଦେଇଛି ଆଜ୍ଞା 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 ଧରି ହଁ ତାଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଠାରୁ ଧରି ହଁ ଯୋଉତକ ଲୋକ ବସିଥିଲେ ଆଜ୍ଞା ଆଜ୍ଞା ଆପଣମାନେ ଦେଖିଛନ୍ତି ହଁ ମୁଁ ସମ୍ପୂର୍ଣ୍ଣ ଉତ୍ତର ବିଧିମତ ଭାବରେ ହଁ ଦେଇକି ଯାଇଛି ଯାଇଛି ସମସ୍ତେ ଆପଣମାନେ ଜାଣିଛନ୍ତି ହଁ ଆଜି ଦେଖିବା ହଁ ହଉ ନାରାୟଣ ମଙ୍ଗଳ କନ୍ତୁ ଦୀର୍ଘାୟୁ କନ୍ତୁ ହୃଷ୍ଟାଷ୍ଟ ଖଣ୍ଡନ କନ୍ତୁ ରୋଗ ବ୍ୟାଧି ମୋଚନ କନ୍ତୁ ଅଧିକ ଦେଖନ୍ତୁ ଆଜି ଆଜ୍ଞା ଆଜି ମୁଁ ଟିକେ ଟେଷ୍ଟର ମାରିବି ହଁ ହଁ ଟେଷ୍ଟର ମାରିବା ହଁ ଆଜ୍ଞା ମୋ ଭାଇନାକୁ ମୁଁ ଆଜି ଟିକେ ଟେଷ୍ଟର ମାରିବି କଣ ପାଇଁ ଯେ ଇଏ ପ୍ରକୃତରେ ଫ୍ୟୁଜ ବାଲା ହଁ ନା ଜ୍ୱଳନ୍ତା ବାଲା ଆଜ୍ଞା ଆଜି ମୁଁ ଦେଖିବି ଟେଷ୍ଟର ମାରିଦେଲେ ଜଣା ପଡିବ ହଁ ହଁ ଟେଷ୍ଟର ମାରିଦେଲେ ଜଣା ପଡିବନି ଇଏ କରେଣ୍ଟ ଅଛି କି ନାହିଁ ବୋଲି ଆଜ୍ଞା ତେଣୁ ଆଜି ଟେଷ୍ଟର ମାରିବି ମରା ହବ ଆଜି ତେଣୁ ପୁଅ ହଁ ଏ ଗୋଟାକ ପଦର ଆଜ୍ଞା ବାପା ଦିଟା ଅର୍ଥ ଦିଟା ଅର୍ଥ ଆସିବ ଇଆଡୁ ସାରୁ ଗପ କହିବିନି ନାଇଁ କି ମୁଁ ସ୍ୱର ଲମ୍ବେଇବିନି ନାଇଁ ନା ସ୍ୱର ଲମ୍ବେଇକି ଅଧଘଣ୍ଟେ ସମୟ ଆପଣମାନଙ୍କ ନିକଟରେ ନେବିନି ନା କହିଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହଇଲେ ମରଇ या नाटा हूँ मर्त्य कहीं मर्त्य कौन कहीं नथिले बापा पाला हबनी या नाटा मर्त्य कहीं ना मृत्यु हाँ जे संग अस्त मर्त्य मर्त्य
ବୋଲେ ଯୋଉ ଜାଗାଟାକୁ ଆଜ୍ଞା ମୃତ୍ୟୁ ଆଚ୍ଛାଦିତ କରିକି ରଖିଛି ରଖିଛି ସେ ଜାଗା ନାଁଟା ହଉଛି ମର୍ତ୍ତ୍ୟ ମର୍ତ୍ତ୍ୟ। ଆଜ୍ଞା ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହଁ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଆଜ୍ଞା ଏଠି ଯିଏ ଜନ୍ମ ହବ ହଁ ସିଏ ମରିବାଟା ସତ୍ୟ ସତ୍ୟ, ହଁ। କେହି ବଞ୍ଚିବେନି। ନା। ତେଣୁ ଭାଗବତ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅର୍ଥାତ୍ ଏ ଜାଗାରେ ବାପା ଯଦି ଦେବତା ଜନ୍ମ ଗ୍ରହଣ କରନ୍ତି ହଁ ସେ ମରିବାଟା ସତ୍ୟ ସତ୍ୟ, ଆଜ୍ଞା ସେ ମରିବାଟା ଧାର୍ଯ୍ୟ ନିଶ୍ଚିତ। ହଁ ଏଇଟା ହେଲା ପ୍ରଥମ ଅର୍ଥ। ଆଜ୍ଞା ଦ୍ୱିତୀୟ ଅର୍ଥ କଣ କହିଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଆଜ୍ଞା ଦେବତା ହୋଇଲେ ମରଇ ଦେବତା ନ ହବା ପର୍ଯ୍ୟନ୍ତ ହଁ ବାପା ତମେ କେବେ ମରିବ ନାହିଁ ନାହିଁ। ନା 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 ଏଟା ଗୋଟେ କେମିତି ଗୋଟେ ବଡ ଅଡୁଆ ଲାଗିଲାନି? ହଁ ଅଡୁଆ ହେଲା ଦେବତା ମାନେ ତ ମରନ୍ତିନି ନା ଅମର ବାପା, ହଁ ଦେବତା ମାନେ ମରନ୍ତି କି? ଅମର ସେମାନେ ଭାଗବତ କହିଲେ ଦେବତା ହୋଇଲେ ମରଇ, ମରଇ ଦେବତା ନ ହବା ପର୍ଯ୍ୟନ୍ତ ହଁ ଆପଣ ମରିପାରିବେ ନାହିଁ ନାହିଁ। ତାହେଲେ ୟା ଭିତରେ ନିର୍ଦ୍ଦେଶ କଣ ଅଛି କଣ ଦେଖିବା। ଆଜ୍ଞା ଆଗ ଦେଖିବା ଦେବତା କିଏ? ହଁ ବାଦି ପାଲା କଥା ନା, ହଁ ଇଆଡୁ ସାଡୁ ପାଲା କଲେ ହବ? ଆଜ୍ଞା ଗପ କଲେ ହବନି, ନାଇଁ ତପ କଲେ ହବନି, ଆଜ୍ଞା ଏ ଢାଙ୍ଗୁଡି ନାଚ ଦଣ୍ଡ ନାଚ କଲେ ପାଲା ହବନି। ନାଇଁ ପାଠ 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 ଉପରେ ଚାଲ କଣ ପାଠ ଶିଖିଛ? ମୁଁ ଟିକେ ଖାଲି ଟେଷ୍ଟର ମାରିବି। ଆଜ୍ଞା ଇଆଡୁ ସାଡୁ କରିକି ଏ ବହୁମୂଲ୍ୟ ସମୟ ହଁ, ନଷ୍ଟ ପଣ୍ଡିତ କରିବେ। ମାନଙ୍କର ନଷ୍ଟ କରିବା ଦରକାର ନାହିଁ। ନା କାଲି କହିଲ ଯାହା ଆଜି କଲ ସେଇଆ। ହଁ କାଲି କହିଲ ଚ୍ୟାନେଲ ବାଲାଙ୍କୁ ଡକେଇବ, ଆଜି ଚ୍ୟାନେଲ ବାଲାଙ୍କୁ ଡକେଇ ଦେଇଛ। ଡକେଇଛ। ହଉ ଡକା ଚ୍ୟାନେଲ ବାଲାଙ୍କୁ, ହଁ କିଛି ଚିନ୍ତା ନାହିଁ। ଆଜ୍ଞା ର ହଁ ତାହେଲେ ପୁଅ, ଆଜ୍ଞା ତାହେଲେ ଦେବତା କିଏ? ଦେବତା କିଏ ଆପଣ ମାନେ ଭାବୁଥିବେ ହଁ ସ୍ୱର୍ଗରେ ଯୋଉ 33 କୋଟି ଦେବତା ଅଛନ୍ତି ହଁ ସେମାନେ ସବୁ ଦେବତା। ନା ନାଇଁ ଆଜ୍ଞା, ଦେବତା କିଏ? କିଏ ତିନିଟା ପ୍ରମାଣ ଦେବି, ଆଜ୍ଞା ଗୋଟେ ପ୍ରମାଣ ନୁହଁ। ହଁ ଭାଇନା ଆଜ୍ଞା ଟିକେ ବସିକି ପାଲା ଶୁଣ ଆଜି। ହଁ ହଁ କହିଲେ ଦେବତା କିଏ? ଦେବତା କିଏ କହିଲେ ବିଦ୍ୟାଂ ଛୋ ବଇ ଦେବା, ବିଦ୍ୟାଂ ଛୋ ବଇ ଦେବା। ହଁ ବୋଲେ ଯାହା ପାଖରେ ବିଦ୍ୟା ଅଛି ଆଜ୍ଞା ମାନ ସିଏ ହେଲା ଦେବତା ଏଇଟା ହେଲା ପ୍ରଥମ କଥା। ଆଉ ଦେବତା କିଏ? ଇଏ କହିଲେ ଦାନାଥ, ଦାନାଥ, ଜ୍ୟୋତନାଥ, ଦ୍ୱୀପନାଥ ବା ଦେବା। ଦାନାଥ ଯିଏ ଦାନ ଦିଏ ସିଏ ହଉଛି ଦେବତା ଦେବତା। ଆଜ୍ଞା ଜ୍ୟୋତନାଥ ହଁ ଅଭିପ୍ରେରଣାର ଉତ୍ସ ଯିଏ ଆଜ୍ଞା ସିଏ ହଉଛି ଦେବତା ଦେବତା। ଆଜ୍ଞା ଦ୍ୱୀପନାଥ ହଁ ଅନ୍ୟର ପ୍ରତିଭାକୁ ଆଜ୍ଞା ଯିଏ ତେଜି ଦିଏ ଆଜ୍ଞା ସିଏ ହଉଛି ଦେବତା ଦେବତା। ଯୋଡ଼ିଏ ପ୍ରମାଣ ଗଲା। ହଁ ଆଉ ଦେବତା କିଏ? କିଏ ଲେଖିବେ କିଏ? ହଁ କହିଛି ଆମେ ସନା ଭାଇନାର ମୋର ଏଇଠି ଗଣ୍ଡଗୋଳ ହବାକୁ ଆସିନୁ। ନାଇଁ ବିଦ୍ୟା ବିବାଦାୟ ଧନବାଦାୟ। ଆଜ୍ଞା ଆମେ ପାଲା ପରିବେଷଣ କରିବାକୁ ଅଛୁ, ବିଦ୍ୟା କାହା ପାଖରେ କଣ ଅଛି ଆପଣ ମାନେ ସେଇଟା ଟେଷ୍ଟର ମାରିକି ଦେଖିବେ। ଆଜ୍ଞା ଆଉ କଣ ମୋ ଭାଇନା ମୋଠୁ ବଡ ମୁଁ ତାଙ୍କୁ ଅସମ୍ମାନ କରିବି? ନା। ମୁଁ ତାଙ୍କୁ କେବେ ଅସମ୍ମାନ କରିବିନି, ମୋ ଜୀବ ଚିଡ଼ିଯିବ। ମୁଁ ଜମାରୁ ଅସମ୍ମାନ କରିବିନି। ନାଇଁ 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 ଆଉ ଦେବତା କିଏ? କିଏ କବି ହେଲେ ଖଗେଶ୍ୱର ସେଠ, ହଁ ବହି ନା ହେଲା ଖଗେଶ୍ୱର ଗ୍ରନ୍ଥାବଳୀ, ହଁ ଘରଟା ହଉଛି ସମ୍ବଲପୁର। ଆଜ୍ଞା ଆଜ୍ଞା ସମ୍ବଲପୁର ଜିଲ୍ଲାରେ କବି କହିଲେ। ହେଲା ଦେବତା କିଏ? ଏ କହିଲେ ଯାହାର ଦିବ୍ୟ ଗୁଣ ଥିବ ଦେବତା ଦେହୁ ଏ ବୋଲାଇ ଦେବତା ଦେହୁ ବୋଲାଇ ଦେବତା ଦେହୁ ବୋଲାଇ କହିଲେ ଯାହାର ଦିବ୍ୟ ଗୁଣ ଥିବ ଆଜ୍ଞା ଦେବତା ସେହୁ ବୋଲାଇବ। ଯାହାର ବାପା ଦିବ୍ୟ ଗୁଣ ଥିବ, ହଁ ଯିଏ ଦିବ୍ୟ ସତ୍ତାର ଅଧିକାରୀ, ଆଜ୍ଞା ଯୋଉମାନେ ପ୍ରଭୁଙ୍କର ଦିବ୍ୟ ସତ୍ତା ପାଇଛନ୍ତି ହଁ ହଁ ସେମାନେ ହେଲେ ବାପା ଦେବତା ଦେବତା। ଆଜ୍ଞା ତାହେଲେ ସେଇଥିପାଇଁ ଭାଗବତ ଲେଖିଲେ ହଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ଦେବତା ହୋଇଲେ ମରଇ ମରଇ। ଏଠି ଗୋଟେ କଥା ବାପା ବିଚାର କରିବା। ଆଜ୍ଞା ଆଚ୍ଛା ମର୍ତ୍ତ୍ୟ ମଣ୍ଡଳରେ ଆଜ୍ଞା ଜନ୍ମ ଗ୍ରହଣ କରିକି ଆଜ୍ଞା କଣ କେହି ଅମର ବାପା ହେଇନାହାନ୍ତି? ଅମର କେହି ନାହାନ୍ତି ହେଇଛନ୍ତି ନା ହେଇନାହାନ୍ତି? ନା ହେଇଛନ୍ତି ନା ହେଇଛନ୍ତି ହେଇଛନ୍ତି। ସେମାନେ କିଏ କିଏ କି ଅମର ହେଇଛନ୍ତି? ଆଜ୍ଞା ବାପା ହଁ ଏ ପୃଥିବୀରେ ଜନ୍ମ ହେଇକି ଆଜ୍ଞା ଅମର ହେଇଛନ୍ତି। ଦେଖିବାକୁ କୋଉମାନେ ଅମର ହେଇଛନ୍ତି? କବି କହିଲେ କହିଲେ କବି କଳାକାର ଭକତ ଦେଶ ସେବକ ଦାରି ସେବକ ଦାରି ସେବକ ଦେଶ
ଆଜ୍ଞା ନା କବି କବି କଳାକାର ଆଜ୍ଞା ଭକତ ହଁ ଦେଶ ସେବକ ଦେଶ ସେବକ ଏ 4 ଜଣ ବାପା ଅମର ଅମର ଆଜ୍ଞା ବହୁତ ସଂଖ୍ୟାରେ ମୋ ବାପା ମାନେ ଆଜି ବସିଛ ହଁ ତାହେଲେ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଆମ ନିକଟରେ ବାପା ଅଛନ୍ତି ନାହାନ୍ତି ଆଉ ନଥିଲେ କଣ ହବ ହଁ ସେ ଚିର ସ୍ମରଣୀୟ ହଁ ସବୁବେଳେ ଅମର ହେଇକି ରହିଛନ୍ତି ସେ ମଲେ ମଧ୍ୟ ଅମର ଅମର ଆଜ୍ଞା କଳାକାର କଳାକାର ବାପା ହଁ ଏବେ ରାଜସୁନା ଖେଳରେ ବାଦପାଲା ପରିବେଷଣ କରୁଥିଲି ହଁ ଜୟଚନ୍ଦ୍ର ବଡ଼ ଦଳେଇଙ୍କର ମୋର ହଉଥିଲା ଆମେ 2 ଦଳେଇ ପାଲା ଗାଉଥିଲୁ ଆଜ୍ଞା ହଠାତ୍ ଶୁଣିଲୁ ହଁ। ଯେ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ହଁ ଆଜ୍ଞା ଚାଲିଗଲେ ଚାଲିଗଲେ ସେଇଥିପାଇଁ ତାଙ୍କ ପାଇଁ ସେଠି ଅଶ୍ରୁତର୍ପଣ ସ୍ମୃତିଚାରଣ ଆମେ କରିଥିଲୁ କୋଉଠି ଆଜ୍ଞା ନା ରାଜସୁଲଖାନା ମଞ୍ଚରେ ହଁ ଆମେ କରିଥିଲୁ ଆଜ୍ଞା ତେଣୁ ହଁ ସେ କଳାକାର ମାନେ। ମଲେ ମଧ୍ୟ ଆଜ୍ଞା ଅମର ହେଇକି ଅମର କଳାକାର ମାନେ ଗାୟକ ଶିରୋମଣି ନିରଞ୍ଜନଙ୍କର ଆଜ୍ଞା ଆମ ପାଖରେ ନାହାନ୍ତି ନା ଲୋକନାଥଙ୍କର ଗାୟକ ରତ୍ନ ହଁ। ସିଏ ନାହାନ୍ତି ନାହାନ୍ତି। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଦୋଷୀ ନାହାନ୍ତି ଆଜ୍ଞା କିନ୍ତୁ ସାର୍ ସମସ୍ତେ ଅମର ହେଇକି ଅମର ତାହେଲେ କଳାକାର ମାନେ ଅମର ହଁ ଆମେ ଏଠି ମରିଲେ ଅମର ହେଇକି ରହିବୁ ନା ଆଉ ରହ ହଁ। ପାଟି କରନା ହଁ। ମତେ ମତେ ହଲି ଆମେ କଳାକାର ନୁହଁ କି ଶୁଣେ ଶୁଣେ ହଁ ପାଲା କରେ ହଁ ଆଖୁ ବାଡିରେ ଭାଲୁ ପଶିଲା ଭଳିଆ ହଉନି ନାଇଁ ଯଦି ଆଖୁ ବାଡିରେ ଭାଲୁ ପଶିଲା ଭଳିଆ ହବୁ ଆଜ୍ଞା ଡାଙ୍ଗି ବାଡେଇଲେ ବି ଚାଲି ପାରିବୁ ହଁ ତେଣୁ ଚୁପ ହେଇକି ବସେ କଥାଟା କୁଆଡେ ଯାଉଛି ବସେ ଆଜ୍ଞା ତାହେଲେ ହଁ ଭକତ ଭକତ ଧ୍ରୁବ ଧ୍ରୁବ ପ୍ରହ୍ଲାଦ ଆଜ୍ଞା ଅକ୍ରୁର ହଁ ଉଦ୍ଧବ ହଁ ଏମାନେ ଯେତେ ଭକ୍ତ ଆଜ୍ଞା ସମସ୍ତେ ଆଜ୍ଞା ଅମର ଅମର ହେଇକି ଅଛନ୍ତି କି ନାହିଁ ଅଛନ୍ତି ଆଉ ଦେଶ ସେବକ ବାପା ଏଇ ମାଟିର ପୁଅ ହଁ ଏଇ ଖୋର୍ଦ୍ଧା ମାଟିର ପୁଅ ଆଜ୍ଞା ଜୟରାଜ ଗୁରୁ ହଁ ନିଜ ଜୀବନକୁ ଦେଶ ପାଇଁ ଆଜ୍ଞା ଜାତି ପାଇଁ ହଁ ଉତ୍ସର୍ଗୀକୃତ କରିଦେଲେ ହଁ ଢେଙ୍କାନାଳ ଜିଲ୍ଲାର 12 ବର୍ଷର ପୁଅ ବାଜି ରାଉତ ଆଜ୍ଞା ନିଜ ଜୀବନକୁ ଦେଶ ମାତୃକାର ସେବା ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି କରିଦେଲେ ହଁ ହଉ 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 ଆଜ୍ଞା ମାନେ ତ ଆସୁଛନ୍ତି ଟିକେ ବସନ୍ତୁ ତାହେଲେ ବାପା ଆଜ୍ଞା ଆଜ୍ଞା ଯେତେ ଦେଶ ସେବକ ହଁ କେହି ମରି ନାହାନ୍ତି ଅମର ସମସ୍ତେ ଅମର ଅମର ଅଛନ୍ତି ଆଜ୍ଞା ତାହେଲେ ହଁ ଏ 4 ଜଣ ବାପା ହେଲା କବି କଳାକାର ଭକତ ଦେଶ ସେବକ ଆଜ୍ଞା ଏମାନେ ମଲେ ମଧ୍ୟ ଅମର ଆଚ୍ଛା ବାପା এইটা তো গলা গোটিয়ে প্রমাণ মরিকি এমানে অমর ହଁ ହଁ ଆଉ ଆମେ କେତେ ଗୁଡେ କହୁଛେ ଯେ 7 ଜଣ କି 8 ଜଣ କୁଆଡେ ମରି ନାହାନ୍ତି ନାଇଁ ଅମର ହେଇକି ଅଛନ୍ତି ଅମର ହେଇକି ଅଛନ୍ତି ନାଇଁ ବାପା ଆଜ୍ଞା କହିଲେ 7-8 ଜଣ ହଁ ଜମାରୁ ମରି ନାହାନ୍ତି ଆଜ୍ଞା ସିଏ ଅମର ହେଇକି ଅଛନ୍ତି ଅଛନ୍ତି ସେମାନେ କିଏ ର ଯୋଉ 7-8 ଜଣ ମରି ନାହାନ୍ତି ସେମାନେ ଅମର ହେଇକି ଅଛନ୍ତି ଆଜ୍ଞା ସେ 7 ଜଣ କିଏ ଆଜ୍ଞା କିଏ ନା ବ୍ୟାସ କହିଲେ ବ୍ୟାସ କହି କହିଲେ ଅଶ୍ୱତ୍ଥମା ବଳିରେ ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଏ ସପ୍ତୈ ଚିରଜୀବୀ ନହ ବାପା ଆମ ଶାସ୍ତ୍ର କହିଲେ ସାରେ ପୁରାଣରେ 7-8 ଜଣ ଅମର ହେଇକି ଅଛନ୍ତି ସେ ଆଜି ଯାଏ କୁଆଡେ ମରି ନାହାନ୍ତି ଆଜି ଯାଏ ସେମାନେ ମରି ନାହାନ୍ତି ନା ତେଣୁ ଇଏ 7 ଜଣ ଅମର କିମ୍ବା 8 ଜଣ କହୁଛନ୍ତି ଆଜ୍ଞା ଅଶ୍ୱତ୍ଥମା ହଁ ବଳି ଆଜ୍ଞା ବ୍ୟାସ ବ୍ୟାସ ହନୁମାନ ହଁ ବିଭୀଷଣ ଆଜ୍ଞା କୃପାଚାର୍ଯ୍ୟ ହଁ ପରଶୁରାମ ହଁ ମାର୍କଣ୍ଡେୟ ତଥାଷ୍ଟମ କହିଲେ ଏ 8 ଜଣ କୁଆଡେ ଅମର ଅମର ହେଇକି ଅଛନ୍ତି ଆଚ୍ଛା ବାପା ଆମେ ଗୋଟେ କଥା ଚିନ୍ତା କରିବା ହଁ ଯଦି ଏ 8 ଜଣ ଅମର ହେବେ ଆଜ୍ଞା ସାରେ ଭାଗବତ ତ ଭୁଲ ହେଇଯିବ ହଁ ଆଚ୍ଛା ଏ ଯୋଉ 8 ଜଣ ଆଜ୍ଞା କୋଉଠି ଜନ୍ମ ହେଇଛନ୍ତି ମର୍ତ୍ତ୍ୟରେ ଅଶ୍ୱତ୍ଥମା କୋଉଠି ଜନ୍ମ ହେଲା ମର୍ତ୍ତ୍ୟରେ ମର୍ତ୍ତ୍ୟରେ ହଁ ବଳି କୋଉଠି ଜନ୍ମ ହେଲା ମର୍ତ୍ତ୍ୟରେ ବ୍ୟାସ ମର୍ତ୍ତ୍ୟରେ ହନୁମାନ ମର୍ତ୍ତ୍ୟରେ ବିଭୀଷଣ ମର୍ତ୍ତ୍ୟରେ ପରଶୁରାମ ମର୍ତ୍ତ୍ୟରେ ମାର୍କଣ୍ଡେୟ ମର୍ତ୍ତ୍ୟରେ ଯଦି ଏ 8 ଜଣ ମର୍ତ୍ତ୍ୟରେ ଜନ୍ମ ହେଲେ ହଁ ଭାଗବତ ଭୁଲ ହେଇଗଲା ଭୁଲ ହେଲା ନୁହଁ ଆଜ୍ଞା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି হে দেবতা হইলে মরইলে দেবতা হইলে মরই দেবতা হইলে মরই তাহলে বাপা ଆଜ୍ଞା ଏ 8 ଜଣ ହଁ ଏ ମର୍ତ୍ତ୍ୟରେ ଜନ୍ମ ହେଲେ ମର୍ତ୍ତ୍ୟରେ ତାହେଲେ ଭାଗବତ କଣ ଭୁଲ ଭୁଲ ହେଲା ନାଇଁ ଆଜ୍ଞା ହଁ ଭାଗବତ ଭୁଲ ହେଇପାରିବନି ନା ଏ 8 ଜଣ ମରିଛନ୍ତି ମରିଛନ୍ତି
ଏ 8 ଜଣ ହଁ। ସାରେ ମରିଛନ୍ତି ମରିଛନ୍ତି। ଯଦି ନ ମରିବେ ଭାଗବତ ଭୁଲ ହେଇଯିବ ହଁ। ଆମେ ଓଡ଼ିଆ ବେଦ ଭାଗବତକୁ କେବେ ଭୁଲ ଦେଇପାରିବା ନାହିଁ। ନାହିଁ ତାହେଲେ ମାନେ ମରିବାଟା ସତ୍ୟ ସତ୍ୟ ହଁ। ତାହେଲେ ମାନେ ମଲେ ଯଦି ଆଜ୍ଞା ତାହେଲେ ଅମର ହେଲେ କେମିତି କେମିତି ପାଲା ପାଲା ପାଲା। ପାଲା ଭିତରେ ଯଦି ଭେଜା ନଥିବ ହଁ। ପାଲା କରି ହବନି ନା ଆଜ୍ଞା ମଣିଷକୁ କେତେଟା ଜିନିଷ ଅମର କରାଏ କରିକି ଅମର କରିକି ରଖେ ହଁ। ବା କେତେଟା ଜିନିଷ ଦ୍ୱାରା ଆଜ୍ଞା ମଣିଷ ମରଣକୁ ଜୟ କରିପାରେ ଭାଗବତ ଆଜ୍ଞା। ସେ ଭାଗବତରେ ସାର୍ ଲେଖା ହେଇଛି ହଁ। କହିଲେ ବୁଦ୍ଧି ବିବେକ ଜ୍ଞାନ ଆରେ ମରଣ ଏ ପାରେ ବୁଦ୍ଧି ଆଜ୍ଞା ବିବେକ ହଁ। ଜ୍ଞାନ ବଳେ ହଁ ମରଣ ଜିଣି ପାରେ ହେଲେ। ତାହେଲେ ଏ ପଦଟାର ବାପା ଦିଟା ଅର୍ଥ ଆଜ୍ଞା ବୁଦ୍ଧି ହଁ ବିବେକ ବିବେକ ଜ୍ଞାନ ବଳେ ହଁ ବଳେ ବୋଲେ ଆଜ୍ଞା ଦ୍ୱାରା ଆଜ୍ଞା ବୁଦ୍ଧି ଦ୍ୱାରା ବିବେକ ଦ୍ୱାରା ଜ୍ଞାନ ଦ୍ୱାରା ଆଜ୍ଞା ଯିଏ ମରଣକୁ ଜୟ କଲା ସେ ଅମର ସାରେ ସିଏ ହେଲା ଅମର ଅମର ଆଜ୍ଞା ଆଉ ବଳେ ଅର୍ଥ କଣ ହଁ। ନା ବଳେ ଅର୍ଥ ବଳରେ ହଁ ତାହେଲେ ବୁଦ୍ଧିରେ ଆଜ୍ଞା ବିବେକରେ ହଁ ଜ୍ଞାନରେ ଜ୍ଞାନରେ ବଳରେ ହଁ ଯିଏ ମରଣକୁ ଜୟ କଲା ସିଏ ହଉଛି ଅମର ଅମର ଆଜ୍ଞା ତାହେଲେ ବାପା ଚିନ୍ତା କରିବା ଠିକ ବୁଦ୍ଧିରେ କିଏ ମରଣକୁ ଜୟ କରିଥିଲା ଦେଖିବା ବିବେକରେ କିଏ ମରଣକୁ ଜୟ କରିଥିଲା ଆଜ୍ଞା ଜ୍ଞାନରେ କିଏ ମରଣକୁ ଜୟ କରିଥିଲା ହଁ ହଁ ଆଉ ବଳରେ କିଏ ମରଣକୁ ଜୟ କରିଥିଲା ରେ ତାହେଲେ ସାରେ ବୁଦ୍ଧିରେ ମରଣକୁ କିଏ ଜୟ କରିଥିଲା କିଏ ସେ ବିବେକରେ କିଏ ଜ୍ଞାନରେ କିଏ ବଳରେ କିଏ ଆଜ୍ଞା ଗୋଟେ ଶ୍ଲୋକ ବୋଲିବି ଆଜ୍ଞା ହଁ ଶ୍ଲୋକ ବହି ନାଁ ହଉଛି ମାର୍କଣ୍ଡ ସଂହିତା ହଁ ଲେଖକ ଆଜ୍ଞା ଋଷି ମାର୍କଣ୍ଡ ମାର୍କଣ୍ଡେୟ ତାହେଲେ ବୁଦ୍ଧି ବିବେକ ଜ୍ଞାନ ବଳରେ ହଁ କିଏ କିଏ ମରଣକୁ ଜୟ କରିଛନ୍ତି କରିଥିଲେ ଏ ବାପା କହିଲେ ଧୀର ବିଦ୍ୟା ବଳି ସ୍ୱଷ୍ଟମା ଇଏ ବିବେକ ଏଇ କୃପ ବଳି ଶ୍ରବଣାନୁଦ ଜ୍ଞାନେ ଅଞ୍ଜନେୟ ବ୍ୟାସ ଆଉ ବଳେ ରେଣୁ କାନନ୍ଦନ କଣ କହିଲେ କହିଲେ ଧୀର ବିଦ୍ୟା ବଳି ସ୍ୱଷ୍ଟମା ଆଜ୍ଞା ଧୀ ବୋଲେ ହଁ ଧୀ ବୋଲେ ବୁଦ୍ଧି ହଁ। କାହିଁକି ବୁଦ୍ଧିର ଗୋଟେ ନାଁ ହଉଛି ଧୀ ଧି ଅମର କୋଷ କହୁଛି ଆଜ୍ଞା ବୁଦ୍ଧି ହଁ। ଭୀଷଣ ଧୀ ପ୍ରଜ୍ଞା ହଁ ଏମାନେ ବୁଦ୍ଧିର ଗୋଟିଏ ଗୋଟିଏ ନା ନା ଆଜ୍ଞା। ତାହେଲେ ବୁଦ୍ଧିରେ ଦି ଜଣ ଅମର ହେଲେ ସେଇ ଜଣ କିଏ ନା ଧୀର ବିଦ୍ୟା ବଳି ସ୍ୱଷ୍ଟମା ହଁ ବୁଦ୍ଧିରେ ଅମର ହେଲେ ବଳି ଆଉ ଅଶ୍ୱସ୍ତମା ଅଶ୍ୱସ୍ତମା ବାପା ଆଜ୍ଞା। ସମସ୍ତେ ଶୁଣନ୍ତୁ ହଁ। ବିବେକରେ କିଏ କିଏ ନା ବିବେକେ କୃପ ବୈଶ୍ରବଣାନୁଜ ହଁ ବିବେକରେ କୃପାଚାର୍ଯ୍ୟ ହଁ। ଆଉ ବୈଶ୍ରବଣ ହେଲା ରାବଣ ତା ଅନୁଜ ହେଲା ବିଭୀଷଣ ବିଭୀଷଣ ବିବେକରେ କୃପାଚାର୍ଯ୍ୟ ହଁ। ଆଉ ବିଭୀଷଣ ଅମର ଜ୍ଞାନରେ ଜ୍ଞାନରେ ଜ୍ଞାନେ ଅଞ୍ଜନେୟ ବ୍ୟାସ ହଁ ଜ୍ଞାନରେ ଅଞ୍ଜନେୟ ହଁ ବୋଲେ ହନୁମାନ ହନୁମାନ ଆଉ ବ୍ୟାସ ବ୍ୟାସ ଇଏ ଦି ଜଣ ଯାକ ଜ୍ଞାନରେ ଅମର ହେଇଗଲେ ଅମର ହେଇଗଲେ ବଳରେ ବଳରେ ବଳେ ରେଣୁକା ନନ୍ଦନ ହଁ ତେଣୁ ବୁଢା ପୁଅ ଆଜ୍ଞା ବୁଦ୍ଧିରେ ଅମର ହେଲେ କିଏ ନା ବଳି ଟିକେ ଟିକେ ସୁଝେଇ ଦେଇକି ପଳେଇବି ହଁ। ନହେଲେ ଭାଇ ନା ଆସିଲେ କହିବେ ହଁ। କେମିତି ଅମର ହେଲେ କାହିଁ ତ ବୁଝେଇଲନି ପ୍ରମାଣ ଦେଲେନି ଦି ତିନିଟା କଥା କହିଦେଇକି ପଳେଇବି ଦେଖିବା ଯଦି ଜଣା ଥିବ ହଁ ଆସିଲେ ବାକି ତକ କଥାକୁ ସେ ଆଲୋଚନା ପୂରଣ କରିବେ ହଁ। ତେଣୁ ପୁଅ ଆଜ୍ଞା ଯୁଗ ଥିଲା ସତ୍ୟ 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 ଯୁଗରେ ହଁ ମୋ ପ୍ରଭୁ ବାମନ ଅବତାରରେ ଆଜ୍ଞା ଗୋଟେ ଛୋଟିଆ ବ୍ରାହ୍ମଣ ରୂପ ନେଇ ହଁ ବଳି ରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ପ୍ରଭୁ ଗଲେ ଯାଇଛନ୍ତି ଅଦ୍ଭୁତ ରୂପକୁ ନେଇଛନ୍ତି ଆଜ୍ଞା ବାମନଙ୍କ ରୂପଟା ଆଜ୍ଞା କେମିତି ଥିଲା କେମିତିକା ବ୍ରାହ୍ମଣିଆ ରୂପ ନା ହଁ ଟିକେ ମନଲୋଭା ରୂପ ହଁ ଚିତା ତିଳକ କାଟି ଦେଇଥିବେ କାନ୍ଧରେ ପଇତାଟେ ମୋଟା ବହଳିଆ ଲଙ୍ଗର ଦଉଳି ଭଳିଆ ପଇତାଟେ ପକେଇ ଦେଇଥିବେ ଆଉ ଭଲ ଗେରୁଆ ବସ୍ତ୍ର ହଳେ ପିନ୍ଧିଛନ୍ତି ଅଦ୍ଭୁତ ରୂପ ନେଇକି ସୁନ୍ଦରିଆ ରୂପଟେ ନେଇକି ଆଜ୍ଞା ବଳି ରାଜାଙ୍କ ଦ୍ୱାରରେ ଯାଇକି ପହଞ୍ଚିଲେ ପହଞ୍ଚିକି ବେଦ
ପଢିଲେ ବେଦ କେମିତି ବେଦ ଅଧ୍ୟୟନ ପଢିଲେ କେମିତି ପଢିଲେ ହଁ। ଗୋଟେ ଶ୍ଲୋକ ବାପା ଶୁଣେ ଆଜ୍ଞା ଲେଖକ କିଏ କିଏ? ନା ଦଣ୍ଡି ଧନୀ ବହିନା ହେଲା ବଳି ବାମନାଷ୍ଟ ହଁ ଦଣ୍ଡି କହିଲେ ହଁ। କଣ କହିଲେ କହିଲେ ମତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ସୂର୍ଯ୍ୟତେ ଉଦ୍ବେগে ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟତାଂ ବ୍ରହ୍ମ ରୂପ ଆନନ୍ଦେ ପୁଚ୍ଛୟନ୍ତି ରାଜନ ହେ ଦ୍ୱିଜବର କୁତ୍ର ପଣ୍ଡିତେ ବାମନ ଠାକୁର ବେଦ ପଢିଲେ ଆଜ୍ଞା କେମିତି ପଢିଲେ କେମିତି ନା ମତମ କୋକିଳ ନାଦମ ହଁ ହଁ ବସନ୍ତ ଋତୁରେ ଆଜ୍ଞା ମତୁଆଳ କୋଇଲି ହଁ ଯେମିତି ପଞ୍ଚମ ସ୍ଥାନରେ କୁହୁ କୁହୁନାଦ କରେ ରାମ କରି ଭଗବାନ ବାମନ ରୂପୀ ନାରାୟଣ ଆଜ୍ଞା ବଳିରାଜାଙ୍କ ଯଜ୍ଞ ସ୍ଥଳରେ ହଁ ପଞ୍ଚମ ସ୍ଥାନରେ ବେଦ ଅଧ୍ୟୟନ କଲେ ଯେତେବେଳେ ପଞ୍ଚମ ସ୍ଥାନରେ ବେଦ ପଢିଲେ ଆଜ୍ଞା ବଳିରାଜା କରୁଥିଲେ କଣ କୋଉଠି ନା ବଳିରାଜା ଆଜ୍ଞା ସବୁଦିନ ଦାନ ଦଉଥିଲେ ଆଜ୍ଞା ସେଇଦିନ ମଧ୍ୟ ଦାନ ଦେଇ ସାରିଛନ୍ତି ହଁ ଦାନ ଦେଇକି ଖାଇବା ପାଇଁ ଯାଇଛନ୍ତି ଯାଉଥିଲେ ଆଜ୍ଞା ଦାନାନ୍ତେ ଭୋଜନାର୍ଥେ ହଁ ଚଳତି ବଳି ନୃପ ହଁ ଦାନାନ୍ତେ ଦାନ ଅନ୍ତେ ଆଜ୍ଞା ଦାନ ଦେଇ ସାରିବା ପରେ ପରେ ଭୋଜନାର୍ଥେ ହଁ ଭୋଜନ କରିବା ପାଇଁ ଆଜ୍ଞା ଚଳତି ହଁ ଯାଉଥିଲେ ବଳି ନୃପ ହଁ ବଳି ରାଜା ଆଜ୍ଞା ଶୁଣିତେ ଶୁଣିଲେ ବେଦନାଦ କେମିତି ହଉଛି ଖାଲି ଶୁଣ ର ଶ୍ଲୋକ ପଢିବା ଯଦି ପ୍ରଚ୍ଛନ୍ନ ଅର୍ଥ ନ କରିବା ହଁ ସେ ଶ୍ଲୋକର ମହତ୍ଵ କିଛି ନାହିଁ ରହିବନି ରହିବନି ବଳି ରାଜା ଦାନ ଦେଇକି ଖାଇବାକୁ ଯାଉଥିଲେ ହଁ ହଠାତ୍ ବେଦଟା ତାଙ୍କ କାନରେ ଯେତେବେଳେ ବେଦଟା କାନରେ ପଡିଲା ଉଦ୍ବେଗେ ଧାବୟନ୍ତି ହଁ ଆଉ ଖାଇବେ କଣ ଆଜ୍ଞା ଖାଇବା କଂସାରୁ ଉଠି ପଡିଲେ ଦୌଡ଼ିଲେ ଖାଇବା ଜାଗାରୁ ଉଠି ପଡିଲେ ଆଜ୍ଞା ବ୍ରାହ୍ମଣଙ୍କ ନିକଟକୁ ଦୌଡ଼ିଲେ ଦୌଡ଼ିଲେ କଣ ଦେଖିଲେ କଣ? ଦୃଶ୍ୟତାଂ ବ୍ରହ୍ମ ବ୍ରହ୍ମ ରୂପ ରୂପ କହିଲେ ଆହା କେତେ ସୁନ୍ଦର ବ୍ରାହ୍ମଣଟିଏ ସୁନ୍ଦର ରୂପ ପୁଣି ଏଡ଼ିକିଟିଏ ହେଇଛି ହଁ ଛୋଟିଆ ପିଲାଟି ଆଜ୍ଞା ପ୍ରଶଂସା କଲେ ଆଗ କିଛି ସମୟ ପ୍ରଶଂସା କରି ସାରିବା ପରେ ହଁ ବଳି ଗାଳି କଲେ କଣ କହିଲେ ତା ରୂପ ଦେଖିକି ଯେତିକି ପ୍ରଶଂସା କଲି ହଁ ତା ମା ଟା ଉପରେ ମୋର ଟିକେ ରାଗ ବଢୁଛି ଆଜ୍ଞା ଆଜ୍ଞା ତା ମା ଟା ଗୋଟେ ନିଷ୍ଠୁରା ମା ହଁ ଏତେ ବଡ ସୁନ୍ଦର ପିଲାଟାକୁ ବଳି ରାଜା ଦ୍ୱାରକୁ ଭିକ୍ଷା ନବ ବୋଲି ପଠେଇଛି ହଁ ଧିକ ଧିକ ତ ମା ହଁ ଧିକ ମନ ଭିତରେ ବଳି ରାଜା ଚିନ୍ତା କଲେ କରୁଛନ୍ତି ପଚାରିଲେ ବଳି ହଁ ସାନନ୍ଦେ ପୁଚ୍ଛୟନ୍ତି ରାଜନ ହଁ ହଁ ରାଜା ବଳି ଆନନ୍ଦରେ ପଚାରିଲେ ଆଜ୍ଞା ହେ ଦ୍ୱିଜବର ହଁ ପୁତ୍ର କାର୍ଯ୍ୟ ତୋୟା ଆସି କହିଲା କେତେ କାମରେ ଆସିଛ ହଁ ନା କିଛି ମାଗିବା ପାଇଁ ଆସିଛି ନା କଣ ମାଗୁଛ ମାଗ ସେ ତ ବହୁତ କଥା ଅଛି ହଁ ବଳି ରାଜା ସତ୍ୟ କରିଦେଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ ମନା କରିବା ପରେ ମଧ୍ୟ ବଳି ରାଜା ସତ୍ୟ କଲେ କରିଦେଲେ ସତ୍ୟ କରି ସାରିବା ପରେ କହିଲେ ମୋର କିଛି ଦରକାର ନାହିଁ ନା ମାତ୍ର ତ୍ରିପାଦ ଭୂମି ମୋର 3 ପାଦ ଭୂମି ଦରକାର ସେ ଯାହା ହଉ ହଁ ବଳି ରାଜା 3 ପାଦ ଭୂମି ଦେବା ପାଇଁ ଶପଥ କରିଦେଲେ ହଁ ବାପା ଆଜ୍ଞା ପାଦ ବଢେଇ ଦେଲେ ହଁ କିଏ ନା ବାମନ ବାମନ। କେମିତି ବଢେଇଲେ କେମିତି? କହିଲେ ପାଦେ କମର ଭୁବନନ୍ତ 2 ପାଦେ ମର୍ତ୍ତ୍ୟପୁର ଛାଡାୟ ହଁ ପାଦେ କମର ଭୁବନନ୍ତ ଆଜ୍ଞା ସାରେ ପ୍ରଥମ ପାଦଟା ଅମରପୁରକୁ ଗଲା ଗଲା 2 ପାଦେ ମର୍ତ୍ତ୍ୟପୁର ଛାଡାୟ ହଁ ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁରଟା ଆଚ୍ଛା ଆଚ୍ଛା ହେଲା ହେଇଗଲା ଦୃଷ୍ଟ୍ୟା ତତ୍ର ବଳିର୍ଭୂ ହଁ ବଳି ରାଜା ତାହାଙ୍କୁ ଦେଖି ଆଜ୍ଞା ପଚାରିଲେ ହଁ କହିଲେ ପାଦତ୍ରୟ କୁହ ହଁ ବୋଲେ ତୃତୀୟ ପାଦ କାହିଁ କାହିଁ ବାମନ ପଚାରିଲେ ଜାଗା କାହିଁ ହଁ ମୁଁ ତୃତୀୟ ପାଦ ଦେଖେଇ ଦେବି ଜାଗା କାହିଁ ଜାଗା କାହିଁ ହଁ ନା ଜାଗା ବଳି ରାଜା ଜାଣି ପାରିଲା ହଁ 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 କହିଲା ଯାହାକୁ ମୁଁ ଛୋଟିଆ ବ୍ରାହ୍ମଣ ଭାବୁଥିଲି ଭାବୁଥିଲି ଯାହା ପାଦ ଗୁଡାକ ଏଡିକି ଏଡିକି ପାଦ ବୋଲି ଟିକି ଟିକି ବୋଲି ଭାବୁଥିଲି ହଁ ଇଏ ପ୍ରକୃତରେ ଛୋଟିଆ ବ୍ରାହ୍ମଣ ନୁହଁ ନା ଇଏ ଜଗତର ତ୍ରାଣକର୍ତ୍ତା ଆଜ୍ଞା ଇଏ ମତେ ଛଳିବା ପାଇଁ ହଁ ବାମନ ରୂପରେ ମୋ ଦ୍ୱାରରେ ଭିକ୍ଷା ମାଗୁଛନ୍ତି କରପତ୍ର ଯୋଡିକି ବଳି ବସି ପଡିଲେ କହିଲେ ପ୍ରଭୁ ପ୍ରଭୁ ଆଉ କାହିଁ ଜାଗା ଆଉ ଜାଗା ନାହିଁ ନା ଆଉ ଗୋଟିଏ ମାତ୍ର ଜାଗା ଅଛି ହଁ ନା କଣ ନା ମୁଁ ଜନ୍ମ ଜନ୍ମାନ୍ତର କରିକି ଯୋଉ ପାପ କରିଛି ମୋ ପାପ ଗୁଡାକ ସବୁ ମୋ ମୁଣ୍ଡରେ ଅଛି ପ୍ରଭୁ ହଁ ହଁ ତେଣୁ ପ୍ରଭୁ ଏଇ ଗୋଟାକ ଜାଗା ଅଛି ଅଛି ଛିତୁଆ କୋଟି ଜନ୍ମ ପାପ ସକଳ କହିଲେ ପ୍ରଭୁ ହଁ ମୁଁ କୋଟି କୋଟି ଜନ୍ମ ଜନ୍ମାନ୍ତର କରି ଯୋଉ ପାପ କରିଛି ହଁ ମୋ ପାପ ଗୁଡାକୁ ତ ପା ତଳେ ରଖ ରଖ ହଁ
ବାମନଙ୍କ ତୃତୀୟ ପାଦ ବାହାରିଲା। ଆଜ୍ଞା ମୋ ସାରେ ହଁ। ପ୍ରଥମ ପାଦ ତ ଆକାଶକୁ ଯାଇଥିଲା। ଗଲା ପ୍ରଥମ ପାଦରେ ବ୍ରହ୍ମା ଦେଖିଲେ 9 ଚିହ୍ନ। ଆଜ୍ଞା। ଦ୍ୱିତୀୟ ପାଦ ନ ଚିହ୍ନ ବଳି ଦେଖିଲା। ଆଜ୍ଞା କଣ କଣ? ନା 9 ଚିହ୍ନ। ତୃତୀୟ ପାଦ ଯେତେବେଳେ ବାହାରିଲା ହେଲା ଭଗବାନଙ୍କର ଅଷ୍ଟାଦଶ ଚିହ୍ନ ନାହିଁ କି? ଆଜ୍ଞା। ବନ୍ଦେମ୍ବୁଜ ଧ୍ୱଜ ଚକ୍ର ବକ୍ର ରେଖା ସତୀଷ୍ଠ କୋଣ ପବିଲିଖିତ ଦକ୍ଷିଣାଙ୍ଗୀ ଦକ୍ଷିଣାଙ୍ଗୀ ଧନୁ ମମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଧ ବୃହସ୍ପତ ଘଟାଙ୍କିତ ଦକ୍ଷିଣ ପାଦରେ 9 ଚିହ୍ନ। ହଁ ବାମ ପାଦରେ ନ ଚିହ୍ନ 9 ଚିହ୍ନ। ହଁ। ତୃତୀୟ ପାଦ ଯେତେବେଳେ ବାହାରିଲା ହେଲା ବଳି ଦେଖିଲେ। କଣ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ। କଣ ଆଶ୍ଚର୍ଯ୍ୟ? ବାମନଙ୍କ ତୃତୀୟ ପାଦରେ ଆଜ୍ଞା ଆଶ୍ଚର୍ଯ୍ୟ ଜିନିଷ। ଆଶ୍ଚର୍ଯ୍ୟ କଣ? ବାପା ଆଶ୍ଚର୍ଯ୍ୟ ଜିନିଷ କଣ? କଣ? ନା ବାମନଙ୍କ ତୃତୀୟ ପାଦରେ ଆଜ୍ଞା 32ଟା ଚିହ୍ନ ଥିଲା। 32 ଚିହ୍ନ ବାମନଙ୍କ ତୃତୀୟ ପାଦରେ ଆଜ୍ଞା 32ଟା ଚିହ୍ନ ଥିଲା। ହଁ ଏ ବାପା ଆଜ୍ଞା ଇଏ ତ ବାଦି ପାଲା କଥା। ବାଦି ପାଲା। ଏ ସନା ଭାଇନା ହଁ ମୋ ବଡ ଭାଇନା ବାପ ତୁଲେ ବଡ ଭାଇନା ହଁ କୁଆଡେ ଫୋନ ଫାନ କରିକି ବୁଝ। ହଁ ଏତେବେଳୁ କହିଦିଅ ରହ ଏବେଠୁ ତମକୁ କହିଦଉଛି। ଟାଇମ ଯଥେଷ୍ଟ ଯଥେଷ୍ଟ ଟାଇମ ଅଛି ତମ ପାଇଁ। ତୃତୀୟ ପାଦରେ 32ଟା ଚିହ୍ନ ଅଛି। ଆଜ୍ଞା ଆସିଲେ ମାଛ ଚକ୍ର କଥାରେ କହିବନି। ଶୋକ ଲେଖିଛନ୍ତି ବ୍ୟାସ। ବହି ନା ହଉଛି ସଂସ୍କୃତ ହରିବଂଶ। କହିଦଉଛି ତମେ ତ ଏଇଲେ ଓଡିଶାରେ ବଡ ଗାୟକ ବୋଲଉଛ ନା ଖାଲି ଆସିଲେ କହିଦବ। ହଁ ବାମନଙ୍କ ତୃତୀୟ ପାଦରେ ଆଜ୍ଞା 32ଟା ଚିହ୍ନ କଣ କଣ ଆଜ୍ଞା ଶୋକରେ ଲେଖା ଅଛି। ହଁ ତଳ ଧାଡିଟା ମୁଁ ଗାଇ ଦଉଛି। ଗାଇ ଦଉଛି ବନ୍ଦେ ବାମନଂ ତ୍ରୟପାଦ ସୁନ୍ଦରଂ ଏ ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ ହରି ର ଆଜ୍ଞା ବଳି ଚିନ୍ତା କଲା। ବଳି ଚିନ୍ତା କଲା ଆଜ୍ଞା କହିଲା ବଳି ମୁଣ୍ଡରେ ବୁଦ୍ଧି ଢୁକିଲା। ଜୁଟିଗଲା ବାପା ହଁ ମୁଣ୍ଡଟାକୁ ନୁଆଇଁ ଦେଲା। ନୁଆଇଁ ଦେଲା ଭଗବାନ ବାମନ ତାକୁ ପା ତଳେ ରଖିଲେ। ଆଜ୍ଞା ପା ବୋଲେ ପାଦ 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 ତଳେ ହଁ ବାମନକୁ ବଳି ଏ ବଳି କି ବାମନ ରଖିଲେ ତାହେଲେ ବୁଦ୍ଧିରେ ଅମର କରିଦେଲେ କାହାକୁ? ବଳି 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 କି ଆଜ୍ଞା ଆଉ ଅଶ୍ୱସ୍ତମାକୁ। ଅଶ୍ୱସ୍ତମା ବିବେକରେ କୃପାଚାର୍ଯ୍ୟକୁ ବୈଶ୍ରବଣ ଅନୁଯାୟୀ ଆପଣଙ୍କୁ କହିବାକୁ ସମୟ ନାହିଁ। ନାଇଁ, ନାଇଁ, ନାଇଁ। ଜ୍ଞାନରେ ଆଜ୍ଞା ହନୁମାନ ହଁ ଆଉ ବ୍ୟାସ ବିଭୀଷଣକୁ। ବଳରେ ରେଣୁକାନନ୍ଦ ବାପା ହଁ ବଳରେ ପରଶୁରାମ ପରଶୁରାମ। ଆଜ୍ଞା ବଳରେ ପରଶୁରାମକୁ କେମିତି ଅମର କଲେ? କେମିତି ବାପା ହଁ ଶିବଧନୁକୁ ଭଗ୍ନ କରି ମିଥିଳା କଟକରେ ଆଜ୍ଞା ମୋ ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଠାକୁର ହଁ ହଁ ଏ ସିଦ୍ଧବନ ବାଟ ଦେଇକି ଯାଉଥିଲେ। ଆଜ୍ଞା ମୋ ଆଜ୍ଞା ସାର୍ ମାନେ ହଁ ସିଦ୍ଧବନ ବାଟ ଦେଇକି ଗଲା ବେଳକୁ ଆଜ୍ଞା ସିଦ୍ଧବନରେ ତପସ୍ୟା କରୁଛନ୍ତି କିଏ? ପରଶୁରାମ କାଲି ଆଲୋଚନା କରୁଥିଲି ପରଶୁରାମଙ୍କ କଥା। ହଁ। 5 ରାମ କଥା। ପରଶୁରାମଙ୍କ ବଂଶରେ ଅଗ୍ନି ବଂଶରେ 5 ରାମ ଥିଲେ। ଆଜ୍ଞା କାଲି ମୁଁ ଆଲୋଚନା କରୁଥିଲି। ହଁ ତେଣୁ ସେଇ ଯମଦଗ୍ନିଙ୍କ ପୁଅ ପରଶୁରାମ ଆଜ୍ଞା ତପସ୍ୟା କରୁଛନ୍ତି। ହଁ ରାମଚନ୍ଦ୍ର ବିବାହ କରି ସୀତାଙ୍କୁ ଧରି ଆଜ୍ଞା ସୈନ୍ୟ ସାମନ୍ତ ସହିତ ସେଇ ବନ ବାଟ ଦେଇକି ଅଯୋଧ୍ୟାକୁ ଆଜ୍ଞା ଯାଉଛନ୍ତି ଯାଉଥିଲେ। ଆଜ୍ଞା ଗଲା ବେଳେ ଇଏ ଯୋଉ ବାଜା ବଜେଇକି ଯାଉଥିଲେ ବୀର ଦର୍ପରେ ବଜେଇକି ଯାଉଥିଲେ। ହଁ, ହଁ। ଆମେ ଜନକ ଋଷିଙ୍କ ଝିଅକୁ ନେଇକି ଯାଉଥିଲେ ଯାଉଛୁ। ଆଜ୍ଞା ଇଏ ବୀର ବାଦ୍ୟଟା ପଡିଗଲା କାହା କାନରେ? ପରଶୁରାମ ପରଶୁରାମଙ୍କ କାନରେ। ପରଶୁରାମ ଦୌଡ଼ି ଆସିଲେ। ପରଶୁରାମଙ୍କର ଅସ୍ତ୍ର ହଉଛି ଧନୁ ଆଉ କୁଠାର। ପରଶୁରାମ ଧନୁ କୁଠାରକୁ ଧରିକି ଦୌଡ଼ି ଆସିଲେ। ଆଜ୍ଞା ଧନୁ କୁଠାରକୁ ଧରିକି ଦୌଡ଼ି ଆସିକି ରାମଙ୍କ ବେକରେ ଲଗେଇଦେଲେ ଲେଖିବେ କିଏ? ଏଇ ମାଟିର ପୁଅ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଆସାମର ଭୂତପୂର୍ବ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ। ବହିନା ହେଲା ଜାନକୀ ବଲ୍ଲଭ ବିଳାସ। ବାପା ଛାନ୍ଦ ପଦେ ଆଉ ସ୍ୱର ଲମ୍ବେଇକି ଗପିବନି। ବାଟେ ବାଟେ ଯିବ। ଏ ବାପା ରାଗ ପଡିଛି ଆହାରି। ମୁଁ କହିଛି ଯେ ମୋ ଭାଇନାଙ୍କ କଣ୍ଠ ଟିକେ ଜୋରିଆ ସେ ଭଲ ଲମ୍ବେଇବେ କିନ୍ତୁ ମୁଁ ଲମ୍ବେଇ ପାରିବିନି। ନାଇଁ ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ରାଗ ପଡିଛି ଆହାରି। ଆଜ୍ଞା ଜାନକୀ ବଲ୍ଲଭ ପଟ୍ଟନାୟକ କେତେ ସୁନ୍ଦର ଲେଖା ଲେଖିଲେ। ଆଜ୍ଞା ପରଶୁରାମ ରାମଙ୍କୁ କହୁଛନ୍ତି କଣ କହିଲେ? କଣ ଟୋକା ତୁ ପୋକା Bye.
କଲ୍ୟାଣମସ୍ତୁ ମହାପ୍ରଭୁ ସତ୍ୟନାରାୟଣ